ଆଉ ଉଦ୍ଦେଶ୍ୟ ହେଉଛି ଦମନ ଚଳଚ୍ଚିତ୍ର ଯେଉଁଟାକି 72ତମ ଜାତୀୟ ଚଳଚ୍ଚିତ୍ର 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଆମର ଆୱାର୍ଡ଼ ମିଳିଛି। ଏଇଟା ଖୁସିର ଖବର ଯେ ଦମନ ପ୍ରଥମେ ଆମକୁ ଆଣିଥିଲା ଗୋଟେ ନୂଆ ଦିଶା ଦେଖାଇଥିଲା ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ, ଯେଉଁଠିକି ଆରମ୍ଭ ହୋଇଥିଲା ଓଡ଼ିଆ ଦର୍ଶକ ପୁଣି ଫେରି ଆସିଥିଲା ଆମ ପାଖକୁ। ତାକୁ ଆଉ ନେକ୍ସଟ ଓଟିଟିରେ କାଲିଠୁ ଷ୍ଟ୍ରିମିଂ ହେବ, ସେଇ ଉପଲକ୍ଷେ ଆମେ ଆପଣମାନଙ୍କୁ ଦେଖିବାକୁ ଚାହିଁଥିଲୁ ଏବଂ ଆପଣମାନେ ଆସିଥିଲେ ଦମନକୁ ଯେମିତି ଆମର ପ୍ରେକ୍ଷାଳୟରେ ଭଲ ପାଇବା ଦେଇଥିଲେ, ଆମେ ଚାହୁଁଛୁ ଆଉ ନେକ୍ସଟ ରିଲିଜ୍ କରିବ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ସମସ୍ତଙ୍କ ପାଇଁ ଏଇଟା କେହି ରହୁଛି। ଆଉ ମୁଁ ଅନୁରୋଧ କରିବି ଆପଣମାନେ ହେଉଛି ମାଧ୍ୟମ ଯିଏକି ଲୋକମାନଙ୍କ ପାଖରେ ପହଞ୍ଚାଇବେ। ଆଉ ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ଏବଂ ଓଡ଼ିଆ ଭାଷାରେ ହେଇଛି, ଓଡ଼ିଆ ହିନ୍ଦୀରେ ବି ଏଇଟା ହେଇଛି, ହିନ୍ଦୀରେ ଏତେ ପପୁଲାର୍ ନ ହୋଇଥିଲେ ବି ଓଡ଼ିଆରେ ବହୁତ ପପୁଲାର୍ ହେଇଛି ଆଉ ମୋର ଦେନ୍ ଏଭବ୍ 5 crore ବିଜନେସ୍ କରିଥିଲା। ଆଉ ଏଥିରେ ଆପଣଙ୍କର ସୁପରିଚିତ ସୁପରଷ୍ଟାର ବାବୁସାନ ଅଛନ୍ତି। ଆଉ ଏଇଟା ଯେହେତୁ ଗୋଟେ ମ୍ୟାଲେରିଆକୁ ନେଇକି ହେଇଥିଲା, ଏଇଟା ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରିଥିଲା, ତେଣୁ ଆମେ ଆଶା କରୁଛୁ ଆପଣମାନେ ଯଦି ପ୍ରଚାର ପ୍ରସାର କରିବେ ଆଉ ନେକ୍ସଟକୁ ଆପଣମାନେ ଭଲ ପାଇବେ ଏବଂ ଯେଉଁମାନେ ଆଉ ନେକ୍ସଟକୁ ଦୀର୍ଘଦିନ ଦେଖି ଆସୁଛନ୍ତି ଆହୁରି ଅଧିକ କେମିତି ଭିଡ଼ ଦେବେ। କାରଣ ଆମେ ଚଳଚ୍ଚିତ୍ରଟି ପ୍ରଥମେ ଏବେ ବି ପ୍ରେକ୍ଷାଳୟରେ ଅଛି, କିନ୍ତୁ ପ୍ରେକ୍ଷାଳୟ ସରିବା ପରେ ପରେ ଆମେ ଆଉ ନେକ୍ସଟ ଆପଣମାନେ ଦେଖିପାରିବେ, ସେଇଥିପାଇଁ ଆମେ କରିଛୁ ଏ ପ୍ରେସ୍ ମିଟ୍ କରିଛୁ। ମୁଁ ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ରହିବ, ଭଲ ପାଇବା ଦେବେ ଏବଂ କେମିତି ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟକୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଅନୁରୋଧ କରିବି, ପ୍ରଥମେ ଅନୁରୋଧ କରିବି ଯେ ଦମନ ଚଳଚ୍ଚିତ୍ର ଯେଉଁମାନେ ଦେଖିଛନ୍ତି, ବହୁତ ଦିନ ହେଲା 2022 ଆମର ରିଲିଜ୍ ହେଇଥିଲା, 2 ବର୍ଷ ହେଲାଣି, ତାପରେ ରିକଲ୍ କରିବା ପାଇଁ ଆମେ ଏବେ ଥିଏଟରରେ ପକାଇଛୁ ଏବଂ ଆପଣମାନେ ବି ଦେଖିଥିବେ। କାଲିଠୁ ସେଇଟା ଆଉ ନେକ୍ସଟ ଷ୍ଟ୍ରିମିଂ ହେବ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଯାହା ପଛରେ ଉଦ୍ଦେଶ୍ୟ ଏବଂ ମହତ ଉଦ୍ଦେଶ୍ୟ, କାରଣ ଭଲ ଫିଲ୍ମ ଦେଖନ୍ତୁ ଗୋଟେ ବଡ଼ ବଜେଟ୍ ଫିଲ୍ମଟାକୁ କେହି ସାହସ କରନ୍ତିନି ଓଟିଟି ଆଣିବା ପାଇଁ, କାରଣ ଓଟିଟିରେ ମାନେ ସମସ୍ତେ ଭାବନ୍ତି ଓଟିଟିରେ ଆସିଲେ ଆଉ ଫିଲ୍ମ ହଲ୍ରେ ଚାଲିବନି କି ଲୋକ ଦେଖିପାରିବେ, କିନ୍ତୁ ଓଟିଟିରେ ଦେଖିଲେ ସମସ୍ତେ ଦେଖିପାରିବେ ଏବଂ ପକେଟ୍ ମାନେ ମୋବାଇଲ ଭିତରେ ଦେଖିପାରିବେ, ସେଇଟା ଗୋଟେ ବଡ଼ ସାହସ ନେଇଛନ୍ତି ସାର୍। ସାର୍ ଗୋଟେ ବିଗ୍ ବଜେଟ୍ ପିକ୍ଚର୍କୁ ପ୍ରଥମ ଥର ପାଇଁ ଆଣୁଛନ୍ତି ମାନେ ମୋବାଇଲ, ତେଣୁ ଅନୁରୋଧ କରିବି ସାର୍ ଟିକେ କହିବେ କେମିତି କ'ଣ ଆଶା କରୁଛନ୍ତି ଆଉ କେତେ ଦୂର ଏକ୍ସପେକ୍ଟ କରୁଛନ୍ତି ଏଥିରୁ ରେଭେନ୍ୟୁ ମିଳିବ। ଆମେ ବର୍ତ୍ତମାନ ସମସ୍ତେ ଓଡ଼ିଶାରେ ଯେତେ ଦର୍ଶକ ଅଛନ୍ତି ଅଲ୍ ଓଭର୍ ୱାର୍ଲଡ ସମସ୍ତଙ୍କୁ ଆମେ ଆଉ ନେକ୍ସଟ ଦ୍ୱାରା ଷ୍ଟ୍ରିମିଂ ପ୍ଲାଟଫର୍ମ ଦ୍ୱାରା ସମସ୍ତଙ୍କୁ ଦେଖାଇବାକୁ ଚାହୁଁଛୁ। ଏ ଫିଲ୍ମଟି ଆଫ୍ଟର କୋଭିଡ 2022 ମସିହାରେ ରିଲିଜ୍ ହେଇଥିଲା, ବହୁତ ଭଲ ଚାଲିଥିଲା, ଅଲ୍ ଓଭର୍ ଓଡ଼ିଶାରେ ଭଲ ଚାଲିଥିଲା, ନ୍ୟାସନାଲି ବହୁତ ଗୁଡ଼ାଏ ଥିଏଟର ରିଲିଜ୍ ହୋଇଥିଲା ଚାଲିଥିଲା ମଧ୍ୟ। ତାପରେ ଯେଉଁ ରିଜିଅନ୍ରେ ଏଇଟା ପହଞ୍ଚି ପାରିନଥିଲା, ଇଣ୍ଟରନ୍ୟାସନାଲ ଯେଉଁ ଜାଗାରେ ପହଞ୍ଚିନଥିଲା, ବହୁତ ଲୋକ ରହିଯାଇଥିଲେ ଦେଖିବା ପାଇଁ ସୁଯୋଗ ପାଇନଥିଲେ, ତା ପାଇଁ ବି ସିନେମାଟାକୁ ରିଲିଜ୍ ମଧ୍ୟ ଓଡ଼ିଶାରେ କରାଗଲା ଏଇ କିଛି ଦିନ ପୂର୍ବରୁ ଦୁର୍ଗା ପୂଜାରେ। ବର୍ତ୍ତମାନ ଆମେ ଏଇ ଫିଲ୍ମଟାକୁ କାଲି ରିଲିଜ୍ କରୁଛୁ 15th October ଅଲ୍ ଓଭର୍ ୱାର୍ଲଡ। ବର୍ତ୍ତମାନ ଆମର ଆଉ ନେକ୍ସଟ ସ୍କ୍ରିନ୍ ହେଉଛି 94ଟା ଦେଶରେ ଧରିନିଅନ୍ତୁ ଯେତେ ଓଡ଼ିଆ ଅଛନ୍ତି, ଆମ ଓଡ଼ିଶାର ଓଡ଼ିଆଙ୍କୁ ଛାଡ଼ିକି ଯେତେ ଓଡ଼ିଆ ଅଛନ୍ତି ସେମାନେ ଏ ଫିଲ୍ମଟିକୁ ଆଉ ନେକ୍ସଟ ମାଧ୍ୟମରେ ଦେଖିବେ। ଆମର ଓଡ଼ିଶାରେ OTT ପ୍ଲାଟଫର୍ମର ଯେଉଁ ଚଳନୀ ଅଛି, ଆମେ ଓଡ଼ିଶାରେ ଯେଉଁ 3 OTT ପ୍ଲାଟଫର୍ମ ଅଛୁ, ଆଉ ନେକ୍ସଟ ହେଲା ପ୍ରଥମ OTT ପ୍ଲାଟଫର୍ମ ଯେ ଓଡ଼ିଶାରେ ତା'ର ଷ୍ଟ୍ରିମିଂ ଷ୍ଟାର୍ଟ କରିଥିଲେ 2020 ମସିହାରେ। 2020 ମସିହାରେ ବର୍ତ୍ତମାନ 4 ବର୍ଷ ହେଲାଣି ଆମେ ଷ୍ଟ୍ରିମିଂ କରୁଛୁ। ଆମ ସହିତ ପଞ୍ଚାଲଙ୍କା ବି ଅଛନ୍ତି, ତରମ ପ୍ଲସ୍ ବି ଅଛନ୍ତି, ଆପଣ ଯେମିତି କହିଲେ ଗ୍ୟାଙ୍ଗ ସମ୍ପରେ ତାଙ୍କର ପଞ୍ଚାଲଙ୍କାରେ ଆସିଥିଲା, ତରମ ପ୍ଲସ୍ରେ ବି ବହୁତ ଭଲ ଭଲ ଜିନିଷ ଆସିଛି। ଆମେ ସବୁ OTT ପ୍ଲାଟଫର୍ମ ମିଶିକି ଚେଷ୍ଟା ସବୁବେଳେ କରୁଛୁ ଯେ ଭଲ କଣ୍ଟେଣ୍ଟ କିଛି ଲୋକଙ୍କ ପାଖରେ ପହଞ୍ଚୁ। ତା ମଧ୍ୟରେ ଆମର ଚିନ୍ତାଧାରା, ଆମର ଯେଉଁ ଥଟ୍ ପ୍ରୋସେସ୍ ଅଛି ସେଇଟା ଟିକିଏ ଅଲଗା ସମସ୍ତଙ୍କଠୁ, ଆମର ଟିକିଏ ନିଆରା କହିବାକୁ ପଡ଼ିବ, କାହିଁକିନା ଆମର କଣ୍ଟେଣ୍ଟ ଚୁଜ୍ ଯେଉଁ ଆମେ କରୁ ସେଇଟା ଅଲଗା ପ୍ରକାର କଣ୍ଟେଣ୍ଟ ଆମେ ଚୁଜ୍ କରୁ। ଆମ କଣ୍ଟେଣ୍ଟ ଆମେ ଚେଷ୍ଟା କରୁ ଯେ ବେଶୀ ଅବାଗିଆ ନ ହଉ କି ବେଶୀ ମେଲୋଡ୍ରାମାଟିକ୍ ନ ହଉ, ଯେମିତି ନ୍ୟାସନାଲ OTT ଇଣ୍ଟରନ୍ୟାସନାଲ OTT ଯେମିତି କଣ୍ଟେଣ୍ଟ ଦେଖାଉଛନ୍ତି ସେଭଳିଆ କଣ୍ଟେଣ୍ଟ ସବୁ, ଯେମିତି ଆପଣ ନେଟଫ୍ଲିକ୍ସ ଦେଖୁଛନ୍ତି, ପ୍ରାଇମ୍ ଦେଖୁଛନ୍ତି, ଯେମିତି ଅଲଗା ବଡ଼ ବଡ଼ ଦେଖୁଛନ୍ତି ସେଭଳିଆ OTT ଭଳିଆ ଆମେ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରିଛୁ। ଓଡ଼ିଶାରେ ବହୁତଗୁଡ଼ା କଣ୍ଟେଣ୍ଟ ଆମେ ଏହା ପୂର୍ବରୁ ଦେଇସାରିଛୁ, ଯେମିତି ରିସେଣ୍ଟ ପାଷ୍ଟରେ ଆମେ ରିଲିଜ୍ କରୁଥିଲୁ ଗୋଟେ ବହୁତ ଭଲ ଫିଲ୍ମ ଯାଯାବର ଥିଲା, ଦଶମ ଗୋଟେ ଫିଲ୍ମ କରିଥିଲୁ, ଆଜି ପର୍ଯ୍ୟନ୍ତ ଆମ ପ୍ଲାଟଫର୍ମରେ ଚାଲିଛି, ବହୁତ ଭଲ ଚାଲିଛି। ବର୍ତ୍ତମାନ କହିବାକୁ ଗଲେ ପାଖାପାଖି 2.5 ଲକ୍ଷ ଲୋକ ଦେଖିସାରିଲେଣି, ୱାଚ୍ ଟାଇମ୍ ହିସାବ କଲେ ବହୁତ ବଡ଼ ହେବ। ସେଥିପାଇଁ ଏହିସବୁ ପ୍ରୋସେସ୍ରେ ଆମେ ଚେଷ୍ଟା କରୁଛୁ ବଡ଼ ଫିଲ୍ମ କିଛିଟା ଆଣିକି
ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମ ଓଡ଼ିଶାରେ ଥିଏଟରର ବହୁତ ପ୍ରୋବ୍ଲେମ୍ ଅଛି, ଥିଏଟର ନାହିଁ, ସ୍କ୍ରିନ୍ସ ଦେଖିବାକୁ ଗଲେ 80-90 ସ୍କ୍ରିନ୍ସ ଅଛି। ତେଣୁକରି ଆମେ ଚାହିଁବୁ ଯେ ଗାଁ ଗହଳି ଯେତେ ଲୋକ ଅଛନ୍ତି ସେମାନେ ଓଟିଟିରେ ଦେଖନ୍ତୁ ପ୍ଲାଟଫର୍ମରେ। ଆମର ପ୍ରାଇସ୍ ଯେତେଗୁଡ଼ା ପ୍ଲାଟଫର୍ମ ଅଛି ସବୁଠୁ କମ୍ ପ୍ରାଇସ୍, ଇଣ୍ଡିଆରେ ଦେଖିବାକୁ ଗଲେ ଆମ ପ୍ରାଇସ୍ ସବୁଠୁ କମ୍, ଆଫୋର୍ଡେବଲ୍ ପ୍ରାଇସ୍। ଆମେ ଆହୁରି ଟେକ୍ନୋଲୋଜି ଏଥିରେ ଆଡ଼ପ୍ଟ କରୁଛୁ କ'ଣ, ଲୋକମାନେ ଏଥିରେ ଟିକେଟ୍ କିଣିଲା ଭଳିଆ ପର୍ଚେସ୍ କରିକି ସେମାନେ ଦେଖିପାରିବେ। ତା ଦେହରେ ଆମେ 30 ଟଙ୍କା, 40 ଟଙ୍କା, 60 ଟଙ୍କା, 70 ଟଙ୍କା, 100 ଟଙ୍କା ଏମିତି କରିକି ଆମେ ଟିକେଟ୍ ସଜାଉଛୁ କି ଲୋକମାନେ 3 ଦିନ ପାଇଁ ସିନେମା ଦେଖିପାରିବେ, ମାସେ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ରହିବ। ଏଭଳିଆ ସିଷ୍ଟମ୍ କିଛି ଚେଞ୍ଜ କରି, ଟେକ୍ନୋଲୋଜି ଚେଞ୍ଜ କରିକି ଆମେ ଆଣିଛୁ, ଯେଉଁଟାକି ଲୋକଙ୍କୁ ବହୁତ ସୁହା ହେଉଛି। ସେଇ କନସେପ୍ଟରେ ଆମେ 10ମ ଫିଲ୍ମଟାକୁ ଫାଷ୍ଟ ଟ୍ରାଏଲ୍ କରିଥିଲୁ, ସେଇଟା ବହୁତ ଭଲ ଚାଲିଲା। ଆପଣ ସେଥିରେ କ'ଣ କରିବେ ନା, ଆପଣ ଆଉ ନେକ୍ସଟ ଆପ୍କୁ ଡାଉନଲୋଡ଼ କରିବେ, ଏଇଟା ଆପଣଙ୍କ ମୋବାଇଲ୍ରେ ବି ଆସିବ, ଆପଣଙ୍କ ଆଣ୍ଡ୍ରଏଡ଼୍ ଟିଭିରେ ବି ଆସିବ, ଆପଣ ତାକୁ ଯାହାର ଫାୟାର୍ ଷ୍ଟିକ୍ ୟୁଜ୍ କରୁଛନ୍ତି ସେ ଫାୟାର୍ ଷ୍ଟିକ୍ରେ ବି ଆସିବ। ଆପଣମାନେ ସେଇଟାକୁ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋର୍ରୁ ନହେଲେ ଆପ୍ ଷ୍ଟୋର୍ରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ଲଗ୍ଇନ୍ ଦେଖିଲେ ଆପଣ ଭିତରକୁ ପଶିବେ, ତା ଭିତରକୁ ଆପଣ ଦେଖିବେ ଯେଉଁ ଜାଗାରେ ଦମନ ଦେଖାଉଛି କି ଅଲଗା ଫିଲ୍ମ ଦେଖାଉଛି ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ଦେଖେଇବ କେଉଁ ମଡ଼େଲ୍ରେ ଆପଣ ଯିବେ। ଆପଣ ବର୍ଷିକିଆ ଯିବାକୁ ଚାହୁଁଛନ୍ତି କି 3 ମାସ ଦେଖିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଟିକେଟ୍ କିଣିକି ଦେଖିବାକୁ ଚାହୁଁଛନ୍ତି, ଟିକେଟ୍ କିଣିଲେ ଆପଣ କ୍ଲିକ୍ କଲେ ସେ ଆପଣଙ୍କୁ ଦେଖିବ ଯେ ଆପଣ 70 ଟଙ୍କା ଦିଅନ୍ତୁ ଦମନ ଦେଖନ୍ତୁ, 70 ଟଙ୍କା ପେ କଲେ ଆପଣ ଦେଖିପାରିବେ, ଆପଣ ଫ୍ୟାମିଲି ସହିତ ପୁରା ଦେଖିପାରିବେ, ଆପଣ ଏଇଟା 5ଟା ୟୁଜର୍ ଦେଖିପାରିବେ। ଏଇଟା ୟୁଟ୍ୟୁବ୍ ମଧ୍ୟ ଗୋଟେ ଓଟିଟି, ୟୁଟ୍ୟୁବ୍ରେ ଯେଉଁ କଣ୍ଟେଣ୍ଟ ମାନେ ଆପଣ ଫ୍ରି ଦେଖନ୍ତି ସେ କଣ୍ଟେଣ୍ଟ ଆଉ ଆମେମାନେ ଯେଉଁ କଣ୍ଟେଣ୍ଟ ବନାଉଛୁ ତା ଭିତରେ ଡିଫରେନ୍ସ ଅଛି, ଏକ୍ସକ୍ଲୁସିଭିଟି ଅଛି। ଆପଣ ୟୁଟ୍ୟୁବ୍ରେ ବି କୌଣସି ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ଦେଖିବାକୁ ଚାହିଁଲେ ଆପଣ ୟୁଟ୍ୟୁବ୍ରେ ମଧ୍ୟ ପେ କରିକି ଦେଖିବେ। ଆପଣ ଯଦି ୟୁଟ୍ୟୁବ୍ ପ୍ରିମିୟମ୍ରେ ଯିବେ ଆପଣ ପେ କରିକି ଦେଖିବେ। ଯେମିତି ଆମେ ଦମନକୁ ରିଲିଜ୍ କରୁ, ଦମନ ତ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗୋଟେ ପ୍ରିମିୟମ୍ ସେଟ୍, ସେଟାକୁ ଆମେ ଫ୍ରି କରିପାରିବା ନା, ତେଣୁକରି କିଛି ପଇସା ତା ଦେହରେ ଆମେ ଇନଭେଷ୍ଟ କରିବା। ଆପଣମାନଙ୍କ ପାଇଁ ଆଜିକା ଦିନରେ 60-70 ଟଙ୍କା କିଛି ନୁହଁ, ଦହିବରା ଆଳୁଦମ ବି 50-60 ଟଙ୍କାରେ ମିଳୁଛି। ହଁ, ତାଙ୍କୁ ଆମେ ପ୍ରୋସେସ୍ ବତାଉଛୁ, ସେଥିପାଇଁ ଆମେ ସିଷ୍ଟମ୍ କରୁଛୁ ତା ଦେହରେ ଲୋକ ପ୍ରୋସେସ୍ ଯେତେ ୟୁଜର୍ ଫ୍ରେଣ୍ଡଲି ପ୍ରୋସେସ୍ ହେଇପାରିବ ପ୍ଲାଟଫର୍ମ ମାନେ ସେତେ ୟୁଜର୍ ଫ୍ରେଣ୍ଡଲି ଆମେ କରୁଛୁ। ରେଣ୍ଟ ପ୍ରାଇସ୍ ତମନର ଯେହେତୁ ଏଇଟା 70th ନ୍ୟାସନାଲ୍ ଆୱାର୍ଡ ପାଇଛି ତେଣୁକରି ଆମେ ତା ପ୍ରାଇସ୍କୁ 70 ରଖିଛୁ। 70 ରଖିଛୁ କେତେ ଦିନ ପାଇଁ? 70ରେ ଆପଣ 3 ଦିନ ଦେଖିପାରିବେ, 3 ଡେଜ୍ ଭ୍ୟାଲିଡ଼ିଟି 3 ଡେଜ୍। ଗୋଟେ ଗୋଟିଏ ଲାଙ୍ଗୁଏଜ୍ ଓଡ଼ିଆରେ ଆମେ ରିଲିଜ୍ କରୁଛୁ, ଆମ ପାଖରେ ହିନ୍ଦୀର ରାଇଟ୍ ନାହିଁ, ଆମେ କେବଳ ଓଡ଼ିଆ ରାଇଟ୍ ନେଇଛୁ। ଓଡ଼ିଆରେ ଆମର 5 କୋଟି ଲୋକ ଦେଖିପାରିବେ ଅଲ୍ ଓଭର୍ ୱାର୍ଲଡ। ଆମେ ଏଇଟାକୁ କେବଳ ଓଡ଼ିଆରେ ହିଁ ରିଲିଜ୍ କରୁ, ଯେହେତୁ ଆମ ପ୍ଲାଟଫର୍ମ ଓଡ଼ିଶାର ପ୍ଲାଟଫର୍ମ, ଆମେ ଓଡ଼ିଆ କଣ୍ଟେଣ୍ଟ ହିଁ ପ୍ରମୋଟ୍ କରୁଛୁ, ତେଣୁକରି ଏଇଟା ଆପଣମାନେ ଓଡ଼ିଆରେ ହିଁ ଦେଖିପାରିବେ। ଆଉ ଗୋଟେ କଥା ମୁଁ କହିଦେଉଛି, ୟୁଟ୍ୟୁବ୍ ଆଉ ଓଟିଟି ତ ଡିଫରେନ୍ସ ହେଉଛି, ଓଟିଟିରେ ଆଡ୍ ନାହିଁ, ମାନେ ବ୍ରେକ୍ଲେସ୍ ଦେଖିପାରିବେ ଆପଣ, ମାନେ କଣ୍ଟେଣ୍ଟ ଦେଖିଲା ବେଳେ କୌଣସି ଆପଣ ବାଧା ରଖି ନହେବ। ୟୁଟ୍ୟୁବ୍ କଣ୍ଟେଣ୍ଟ ଆପଣ ମ୍ୟାଚ୍ କରିପାରିବେନି, ଆପଣ ଅଲଗା ରହିବେ। ଆପଣ ଫିଲ୍ମ ଥିଏଟର୍ରେ ବି ଗଲେ ଆପଣମାନେ ପଇସା ଦେଇକି ଦେଖିବେ, 100 ଟଙ୍କା ଦେଇକି 200 ଟଙ୍କା ଦେଇକି ଦେଖିବେ, ତେଣୁ ଏଇଟା ବି କମ୍ ପଇସାରେ ଆପଣମାନେ ଦେଖିଲେ ଭଲ ବୋଲି ମୁଁ ଭାବୁଛି। ଦୁଇ ନମ୍ବର ହେଲା ୟୁଟ୍ୟୁବ୍ କଣ୍ଟେଣ୍ଟରେ ଆପଣମାନେ ଯେଉଁ ଦେଖୁଛନ୍ତି, ୟୁଟ୍ୟୁବ୍ରେ ଯେଉଁ କଣ୍ଟେଣ୍ଟ ଦେଖୁଛନ୍ତି, ୟୁଟ୍ୟୁବ୍ କଣ୍ଟେଣ୍ଟ ଆଉ ଗୋଟେ ସିନେମା କଣ୍ଟେଣ୍ଟ ଭିତରେ ବହୁତ ଡିଫରେନ୍ସ ଅଛି, ଆପଣମାନେ ସେଇଟା କମ୍ପେୟାର କରିପାରିବେ। ବାବୁସାନ ଏଥିରେ ବହୁତ ଖୁସି ଅଛନ୍ତି, ବାବୁସାନଙ୍କର ରିସେଣ୍ଟ ବାଇଟ୍ ଗୋଟେ ଆପଣମାନେ ଦେଖିପାରିବେ, ସେଇଟା ଭାଇରାଲ୍ ହେଇଛି। ସେ ଚାହୁଁଛନ୍ତି ଫିଲ୍ମଟା ବହୁତ ଜାଗାରେ ପହଞ୍ଚୁ, ତାଙ୍କର ନିଜେ ସେଥିପାଇଁ ସେ ପ୍ରଚାର ପ୍ରସାର ବି କରୁଛନ୍ତି ଏ ଫିଲ୍ମଟା ଲୋକମାନେ ଦେଖନ୍ତୁ ବୋଲି। ଯେମିତି ଦେଖନ୍ତୁ ଯେକୌଣସି କଣ୍ଟେଣ୍ଟ ଆପଣ ଓଟିଟିରେ ରିଲିଜ୍ କଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡେ, କାହିଁକି ଆମ ଓଡ଼ିଶାରେ ୟୁଜର୍ ମାନେ ଏତେ ଓଟିଟି ଫ୍ରେଣ୍ଡଲି ହେଇନାହାନ୍ତି, ଯେହେତୁ ଓଟିଟି ଫ୍ରେଣ୍ଡଲି ହେଇନାହାନ୍ତି ତେଣୁକରି ଆମକୁ ବହୁତ ପ୍ରମୋଟ୍ କରିବାକୁ ପଡେ। ଆମେ ଫେସବୁକ୍ରେ ଯାଉ, ଆମେ ଗୁଗୁଲ୍ରେ ବି ଯାଉ, ଆମେ ଇନଷ୍ଟାଗ୍ରାମ୍ରେ ବି ଯାଉ, ଆମେ ଯେତେ ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲ୍ସ ଅଛି ସବୁଥିରେ ଆମେ ଯାଉ, ଯେତେ ରିଚ୍ ଅଛି ଆମେ ଚେଷ୍ଟା କରୁ ଲୋକଙ୍କ ପାଖରେ ରିଚ୍, ଯଦି ଆପଣମାନେ ଗୋଟେ ରିଚ୍ ଆପଣମାନଙ୍କର ପ୍ଲାଟଫର୍ମ ଦ୍ୱାରା ଆମେ ବହୁତ ଜାଗାରେ ପହଞ୍ଚି ପାରିବୁ ଲୋକମାନଙ୍କ ପାଖରେ ରିଚ୍ରେ, ଲୋକ ଆସିକି ଦେଖିବେ କଣ୍ଟେଣ୍ଟ। ଆଗକୁ ଆମେ ତ ଏଇଟା ଆରମ୍ଭ କରିଛୁ, ଆମେ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଇଥିଲା 2 ମାସ ପୂର୍ବରୁ 2.5 ମାସ ପୂର୍ବରୁ ସୀତା ବୋଲିକି ଆପଣମାନେ ଜାଣିଥିବେ, ସୀତା ସଂଘର୍ଷର କାହାଣୀ, ସେଇଟା ପ୍ଲାଟଫର୍ମରେ ଅଛି। 10ମ ରିଲିଜ୍ କରିଥିଲୁ, ଯାଯାବର ରିଲିଜ୍ କରିଥିଲୁ, ଆଗକୁ ଭାବୁଛୁ ମାଲ୍ୟ ବୋଲିକି ବି ଆଣିବୁ। ଯେହେତୁ ବଡ଼ ବଡ଼ ଫିଲ୍ମ ବର୍ତ୍ତମାନ ଦେଖୁଛନ୍ତି, ଚେଷ୍ଟା କରିବୁ ସେଗୁଡ଼ା ସବୁ ପ୍ଲାଟଫର୍ମରେ ଆଣିବା ପାଇଁ। ଆମେ କେବଳ ଓଟିଟିରେ ଧାରାବାହିକ ସହିତ ଫିଲ୍ମ ଦେଖାଉଛୁ, ତା ସହିତ ଭଲ କଣ୍ଟେଣ୍ଟ ଦେଖୁଛୁ, ମ୍ୟୁଜିକ୍ ବି ଦେଖିବୁ। ମୁଁ ଭାବୁଛି ସବୁ ଟୋଟାଲ୍ ଗୋଟେ ଜାଗାରେ ଆପଣ ଦେଖିପାରିବେ, ମ୍ୟୁଜିକ୍ ଭିଡ଼ିଓ ଦେଖିପାରିବେ, ସିରିଏଲ୍ ଦେଖିପାରିବେ, ୱେବ୍ ସିରିଜ୍ ଦେଖିପାରିବେ, ଆଉ ଭଲ ଭଲ ନୂଆ ଫିଲ୍ମ ଦେଖିପାରିବେ। ତେଣୁ ୱାନ୍ସ ଆପଣ ସବସ୍କ୍ରାଇବ୍ କରିଦେଲା ମାନେ 3ଟା କଣ୍ଟେଣ୍ଟ ପାଇପାରିବେ, ଏଇଟା ଗୋଟେ ମାନେ ଭଲ ଖବର ଆପଣମାନଙ୍କୁ। ଆଶା କରୁଛୁ ଲୋକ ଦେଖିଲେ ପଇସା ଆସିବ, ଗ୍ୟାପ୍ କେତେ ଦିନ ଗ୍ୟାପ୍ ଦିଆଯିବ ତାପରେ।
ଦେଖନ୍ତୁ ଫିଲ୍ମ ଯୋଉଟା ହଲ୍ରେ ରିଲିଜ୍ ହେଉଛି ବର୍ତ୍ତମାନ ଧରିଯାଉଛୁ ହିନ୍ଦୀରେ ଗୋଟେ ବଡ଼ ଫିଲ୍ମଟେ ରିଲିଜ୍ ହେବ, ଦିୱାଲୀରେ ରିଲିଜ୍ ହେବ, ଯେକୌଣସି ବଡ଼ ଷ୍ଟାର୍ର ରିଲିଜ୍ ହେବ, ଆପଣମାନେ ଥିଏଟର୍ରେ ପସନ୍ଦ କରିବେ ପ୍ରଥମେ ଯିବା ପାଇଁ? ତା ଛଡ଼ା ସେ ଫିଲ୍ମଟା ରିଲିଜ୍ ହେଇଗଲା, ଫିଲ୍ମରେ ଲୋକ ଫିଲ୍ମ ହଲ୍ରେ ଥିଏଟର୍ରେ ଦେଖିସାରିଲେ, ତାପରେ ସେ ଫିଲ୍ମଟା ହବ କ'ଣ? ସେଟା ଆଇଦର ସାଟେଲାଇଟ୍ରେ ନେବେ ନହେଲେ ଓଟିଟି ପ୍ଲାଟଫର୍ମ ନେବେ। ଆମର ନିୟମ ହିସାବରେ ସରକାର ନିୟମକୁ ଏମିତି କରିଛନ୍ତି ଯେ ଆପଣ ଥିଏଟର ରିଲିଜ୍ କରନ୍ତୁ, ତାପରେ ଆପଣ 58 ଦିନ ପରେ ଆପଣମାନେ ଓଟିଟିକୁ ନେଇପାରିବେ, ତାପରେ ସାଟେଲାଇଟ୍କୁ ଆପଣ ନେଇପାରିବେ। ସେଇ ହିସାବରେ ଚାଲିଛି। ଆଉ ଗୋଟେ କଣ୍ଟେଣ୍ଟ ପଡ଼ିକି ରହିଲା ମୋତେ, ଆପଣ ଯେତେବେଳେ ଚାହିଁବେ ମାନେ ଆପଣ ଘରେ ଶୋଇଥିଲା ବେଳେ ଦେଖିପାରିବେ ତୁମକୁ, ସେଠି ଏଠି କ'ଣ ହଲ୍ ପଳେଇଲା ପରେ ଦେଖିପାରିବେ, ହଲ୍କୁ ଯିବାକୁ ପଡ଼ୁଛି। ଡିଫରେନ୍ସଟା ହେଉଛି ଆପଣ ନିଜ ମାନେ ହାତରେ ରହିଲେ ଆପଣ ଦେଖିପାରିବେ। କଥାବାର୍ତ୍ତାରେ ଅଛି, ଆପଣ ତ କିଛି ଫାଇନାଲ ହେଇନି, କଥାବାର୍ତ୍ତାରେ ଅଛି, ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କଥା ହେଉଛୁ, ଏଫର୍ଟ ଦେବେ ଲାଗିଛି। ଆମେ ମୁଁ ଏବଂ ମୋ ଟିମ୍ ସହିତ ଆମର ମାର୍କେଟିଂ ଟିମ୍, ତା ସହିତ ପ୍ରଣୟ ବାବୁ, ପୁରା ଗୋଟେ ହୋଲ୍ ଟିମ୍ ଆମେ ଅଛୁ, ଯେଉଁମାନେ କି ସବୁ ପ୍ରଡ୍ୟୁସର୍ମାନଙ୍କ ପାଖକୁ ଯାଉଛୁ, ଆପ୍ରୋଚ୍ କରୁଛୁ ଯେ ଆପଣଙ୍କର ସିନେମା ଯଦି ଥିଏଟର୍ ଭଲ ଚାଲିଛି, ଲୋକ ପସନ୍ଦ କରୁଛନ୍ତି, ଆପଣମାନେ ଓଟିଟି ପ୍ଲାଟଫର୍ମକୁ ଆସନ୍ତୁ, ଆସନ୍ତୁ, ଲୋକମାନଙ୍କ ପାଖରେ ବେଶୀ ପହଞ୍ଚନ୍ତୁ। 4 କୋଟି ନହେଲେ ବି ତାର 5% ବି ଆମ ପାଖକୁ ଆସନ୍ତୁ, ସେତିକି ବି ବହୁତ ଖୁସି ଲାଗିବ, ମୁଁ ବହୁତ ପସନ୍ଦ କରିବି। କର୍ମ ଆଗକୁ ଆଣିପାରନ୍ତି କି ଓଟିଟିରେ ଆପଣ? କର୍ମ ଆମେ ଚେଷ୍ଟା କରୁଛୁ, କର୍ମ ଆଣିବା, କର୍ମ ବି ଆଣିବାକୁ ଚେଷ୍ଟା କରୁଛୁ, ଆମେ ପାୱାର ବି ଆଣିବାକୁ ଚେଷ୍ଟା କରୁଛୁ, ତାପରେ ବି ଯେକୌଣସି ଭଲ ଫିଲ୍ମ ଆସିବ ଆମେ ଆଣିବାକୁ ଚେଷ୍ଟା, ଆମେ ସମସ୍ତଙ୍କୁ ପ୍ରାୟୋରିଟି ଦେଉଛୁ। ଆମର ମୋବାଇଲ ଫ୍ୟାନ୍ ବର୍ତ୍ତମାନ ବୁଲିବ, ଯେଉଁଠି କଭର୍ କରିବା ପାଇଁ ଚେଷ୍ଟା କରୁଛୁ, ସବୁ ମାନେ ବ୍ଲକ୍ ଲେବୁଲ୍ରେ ବୁଲିବ, ଯାହାଦ୍ୱାରା କି ସେ ବ୍ଲକ୍ ଲେବୁଲ୍ରେ ଲୋକମାନେ ବି ଆୱାର ହେବେ ଓଟିଟି କ'ଣ, ଓଟିଟି କେମିତି ସବସ୍କ୍ରାଇବ୍ କରିବ, ତା ପାଇଁ ଚେଷ୍ଟା ଚାଲିଛି। ଆମର ଥିଏଟର ଆଉ ଆମ ଭିତରେ କିଛି ମାନେ ସମାନତା ନାହିଁ, ସେମାନଙ୍କର ପ୍ଲାଟଫର୍ମ ଅଲଗା, ସେମାନେ ଅଲଗା ହିସାବରେ ରନ୍ କରୁଛନ୍ତି, ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବି ଅଲଗା, ଆମ ସିଷ୍ଟମ୍ ଅଲଗା, ପ୍ରତିଯୋଗିତା ଅଛି ଅଲଗା ଅଲଗା ହିସାବରେ ଦେଖିବାକୁ ଗଲେ ଆମେ ଲୋକଙ୍କୁ ଆଟ୍ରାକ୍ଟ କରୁଛୁ, ଆସନ୍ତୁ ପ୍ଲାଟଫର୍ମରେ ଦେଖନ୍ତୁ, କାରଣ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଆମେମାନେ ଯେଉଁ ଲାଇଫଷ୍ଟାଇଲ୍ରେ ବଞ୍ଚୁଛୁ, ସେ ଲାଇଫଷ୍ଟାଇଲ୍ରେ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦରକାର, ସମସ୍ତଙ୍କୁ ଦରକାର, ଗାଁ ଗହଳିଠୁ ଆରମ୍ଭ ସମସ୍ତ ୟୁଟ୍ୟୁବ୍ ଆଜିକା ଡେଟ୍ରେ ଏତେ ପପୁଲାର କ'ଣ ପାଇଁ ହେଉଛି, ତା ଦେହରେ ଏତେ ହସ କାନ୍ଦ ମଜା ସବୁକିଛି ଜିନିଷ ତା ଦେହରେ ଅଛି ମିଳାମିଶା, ତେଣୁକରି ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦରକାର। ବର୍ତ୍ତମାନ ପ୍ରଯୋଜକଙ୍କୁ କୌଣସି ଜାଗାରେ ଡରିବାର ନାହିଁ, ସିନେମା ଥିଏଟର ରିଲିଜ୍ କରନ୍ତୁ, ଓଟିଟିରେ ମଧ୍ୟ ରିଲିଜ୍ କରନ୍ତୁ, ହଲ୍ ରିଲିଜ୍ ପରେ ଓଟିଟି ରିଲିଜ୍ କରିବା, ସେ ଚେଷ୍ଟା ବି ଆମେ କରୁଛୁ, ଆମେ ସେଇଟା ବି କରିବୁ। ପ୍ରଣବକୁ ଯଦି କହିଲେ ଆମେ ଗାଁରେ ସବୁ ବ୍ଲକ୍ରେ ବୁଲିବାକୁ ଚେଷ୍ଟା କରୁଛୁ, ସେଇ ସିଷ୍ଟମ୍ରେ ବି ଆମେ ଯିବୁ, କିଛି ସିଲେକ୍ଟେଡ୍ ବ୍ଲକ୍ରେ ଆମେ ଏଇ ସିନେମାଟାକୁ ଦେଖେଇବୁ, କାରଣ ଏ ସିନେମାଟା ଗୋଟେ ଅଲଗା ପ୍ରକାର ସିନେମାଟା ହେଇଛି, ଲୋକ ଦେଖିବା କଥା, ଶିକ୍ଷଣୀୟ ସିନେମା ହେଇଛି, ଇଣ୍ଟରେଷ୍ଟିଂ ଅଛି, କମେଡ଼ି ଅଛି, ସବୁକିଛି ଅଛି, ଏହା ଦେହରେ ଭଲ ଗୀତ ବି ଅଛି, ଲୋକମାନେ ସେଠାରୁ ଦେଖିବେ, ଆମେ ଚେଷ୍ଟା କରୁ ସବୁ ଜାଗାରେ ମ୍ୟାକ୍ସିମମ୍ ଜାଗାରେ ପହଞ୍ଚିବା ପାଇଁ। ଆମ ପ୍ଲାଟଫର୍ମ ଅଲଗା ଓଟିଟି ପ୍ଲାଟଫର୍ମଠୁ ନିଶ୍ଚିତ ଭାବରେ ଅଲଗା, ଆମ କଣ୍ଟେଣ୍ଟ ଆପଣମାନେ ଯଦି ଦେଖିବେ ଜାଣିପାରିବେ ଆମ ଅଲଗା ରହିବ, କାରଣ ଆମର ନାଁରେ ହିଁ ଅଛି ଆଉ, ମାନେ ଏଇଟା ହିନ୍ଦୀରେ ଲାଗୁଛି ଆଉ, କିନ୍ତୁ ପ୍ରକୃତରେ ଏଇଟା ହେଲା ଅଲ୍ ଏବାଉଟ୍ ଓରିଜିନାଲ୍, ଆମେ ସବୁ ଯାକ ଓରିଜିନାଲ୍ କଣ୍ଟେଣ୍ଟ ହିଁ କରିବା ପାଇଁ ଚାହୁଁଛୁ, ତେଣୁ ଅଲଗା ଓଟିଟିରୁ ଆମେ ବାରି ହେଇକି ରହିଛୁ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଆମେ ଯେଉଁ ପଦକ୍ଷେପ ନେଲୁ, ଆମକୁ ଦେଖିଲା ପରେ ଅଲଗା ଓଟିଟି ଭାବେ ଚାର୍ଜଅପ୍ ହେଇଛନ୍ତି ଯେ ସେମାନେ ବି ଫିଲ୍ମ ନେବା ପାଇଁ ଚାହୁଁଛନ୍ତି, ତାର ପ୍ରଡ୍ୟୁସର୍ଙ୍କ ଲାଭ ହେବ ଆଉ ଆମର ଦର୍ଶକମାନଙ୍କ ଲାଭ ହେବ, ସେମାନେ ଫିଲ୍ମ ଦେଖିପାରିବେ। ଆମେ ସିଲେକ୍ଟ କରିଗଲୁ କଣ୍ଟେଣ୍ଟ, ଆମର ହେଲା କଣ୍ଟେଣ୍ଟ ଡ୍ରିଭେନ୍ ପ୍ଲାଟଫର୍ମ, ଆମେ ଯେହେତୁ ବିଜନେସ୍ କରିବାକୁ ଆସିଛୁ ଆମେ କଣ୍ଟେଣ୍ଟ ଦେଖିବେ, କଣ୍ଟେଣ୍ଟ ଭଲ ହେଲେ ଲୋକ ଆସିବେ ଆମକୁ ବେଶୀ ସବସ୍କ୍ରାଇବ୍ କରିବେ, ଭଲ ମାନେ ଜିନିଷ ଯୋଉଟା ଦେଖାଯିବ, ଭଲ କଣ୍ଟେଣ୍ଟ ଯୋଉଟା ଲୋକଙ୍କୁ ଭଲ ଲାଗିବ ସେଭଳିଆ କଣ୍ଟେଣ୍ଟ ଆଣିବୁ ଆମେ। ଆପଣ କହିବାକୁ ଗଲେ ଭାଇସେ ବର୍ଷ ଏଇଟା ଆପଣ ବିଜନେସ୍ ଦେଖିକି ନେଇପାରିବେ, ଯୋଉ ଫିଲ୍ମର ବିଜନେସ୍ ଭଲ ହେଉଛି ମାନେ କଣ୍ଟେଣ୍ଟ ଭଲ ହିଁ ହେଇଥିବ ଡେଫିନେଟଲି, ଆଉ ଯାହାର କଣ୍ଟେଣ୍ଟ ଭଲ ଥିବ ନିଶ୍ଚିତ ଆମେ ସେଟା ନେବୁ, ଲୋକ ଯଦି ଡିମାଣ୍ଡ କରିବେ ଆମେ ନିଶ୍ଚୟ ଆଣିବୁ। ଆପଣଙ୍କର ପଜିଟିଭ ଭାଇବ୍ରେସନ ରହିଲେ ଭଲ ହେଇଯିବ, ଆମେ ଆଶା କରୁଛୁ ସବୁ ପଜିଟିଭ ଭାଇବ୍ରେସନ ଓଡ଼ିଶା ସିନେମା ପ୍ରତି ରହିବ। କିନ୍ତୁ ଗୋଟେ ଦିଟା କମ୍ପାନୀ ଅଛନ୍ତି ତାକୁ ଅଟକେଇ ହେବନି ଅଲ୍ ଓଭର ୱାର୍ଲଡ ରେ, ଆପଣ ଯେମିତି ବ୍ଲାକ୍ରେ ଯୋଉ ଜିନିଷ ଗୁଡା ଆପଣ ଡାଉନଲୋଡ କରିଦେବେ, ସେ କିଛି ଗ୍ରୁପ ଅଛନ୍ତି ସେମାନେ କରନ୍ତି, କିନ୍ତୁ ଟେଲିଗ୍ରାମ ଆପଣ ଅଛି, ଟେଲିଗ୍ରାମ ମୋଷ୍ଟଲି ଟେଲିଗ୍ରାମରେ ବହୁତ ଗୁଡ଼ା ଜିନିଷ ଲିକେଜେସ୍ ହୁଏ, ତ ଟେଲିଗ୍ରାମ ପାଇଁକି ଆମେ ସାଇବର ସେଲ୍ରେ ବାରମ୍ବାର ରିପିଟେସନ୍ କରିକି ତାକୁ କହୁଛୁ ଯେ ଆପଣମାନେ ଟେଲିଗ୍ରାମକୁ ଓଡ଼ିଶାରେ ପୁରେଇ ଦିଅନ୍ତୁନି କି ଅଲଗା ଜାଗାରେ କରନ୍ତୁ, ଅଲ୍ ଓଭର ୱାର୍ଲ୍ଡରେ ସେ ଜିନିଷ ଚାଲିଛି, ଦମନ ପାଇଁ ସେ ଭୟ ତ ନାହିଁ, ଆମେ ଚେଷ୍ଟା କରୁଛୁ ଅଟକିବା ପାଇଁକି। ଆମର ଟିମ୍ରେ ଅଛନ୍ତି 2 ଜଣ ଲୋକ ଯିଏକି ଏଇ କାମ ପାଇଁ ଦେଖନ୍ତି ଯେ ଲିକେଜେସ୍ ଯେଉଁଠି ହେବ ଲିକେଜେସ୍ କେମିତି ବନ୍ଦ କରିବେ। ଠିକ୍ ଅଛି।